ହାତରେ ରଖ ତ ମଜା ଲାଗେ। ସବୁ ତୋରି ପାଇଁ ଲୋବା। ମୁଁ କଣ କଲି? ତୋରି ପାଇଁ ମୋ ଭଉଣୀଟା ସେଠି ନର୍କ ଯନ୍ତ୍ରା ଭୋଗୁଛି। ମୁଁ କଣ କଲି? ମାଲୋ ଲୋ ସେଦିନ ମୁଁ ମନା କରୁଛି ବାଲୋ ଆମ ଅନୁର ବାହାଘର ଏଠି କରିବାନି। ସେ ବା ଭୁଲ କରିଥିଲା। ହେଲେ ମୋ ବାରେ କାଜେ ମୋ ଝିଅର ବାହାଘର ସେଇଠି ହବ। ଆଲୋ ବା ତୁ ସିନା ସେମାନଙ୍କୁ ଚିହ୍ନିନୁ। ଆଲୋ ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଛି। ସେଇଥିପାଇଁ ମନା କରୁଥିଲି ବାହାଘର କରିବାନି। ଆଗରୁ ଚିହ୍ନିଲୁ? ଭଲ ମା ଆଗରୁ କେମିତି ଚିହ୍ନିଲୁ? ଲୋ ମୋରି ଆଖ୍ୟା করে ସେଦିନ ମୋରି ଆଖ୍ୟା କରେ ମୋର ତୋରି ଆଖ୍ୟା କରେ କଣ ତୋରି ଆଖ୍ୟା କରେ କହିପାରିବିନି ଲୋ ମା କହିପାରିବିନି ମୁଁ। ତ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ର ହରଣ ଦିନ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରେ ନାଗସ୍ତ୍ର ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗା ପୁତ୍ର ଭୀଷ୍ମ ଆଜି କି କର୍ତ୍ତବ୍ୟ ମୂଢ ଲୋପା। ଚୁପ୍ ଜମା କାନ୍ଦନା।